କରୋନା ସମୟରେ ଦେଶ ଦୀପାବଳି ପାଳନ କରିବାକୁ ଯାଉଛି ପ୍ରଧାନମନ୍ତ୍ରୀ ମୋଦି ଏପରି ସମୟରେ ଏକ ସ୍ପେଶାଲ ପ୍ରକାରର ଦୀପାବଳି ପାଳନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏଥର ଜିଏସ ମାଲର ସୀମାରେ ଭାରତୀୟ ଯବାନମାନଙ୍କ ସହିତ ଦୀପାବଳି ପାଳନ କରିବାର ଯୋଜନା ଅଛି ତାଙ୍କ ସହିତ ସିଡିଏସ୍ ବିପିନ ରାୱତ ଅନ୍ୟ ପ୍ରମୁଖ ସେନାମୁଖ୍ୟମାନେ ମଧ୍ୟ ଉପସ୍ଥିତ ରହିବେ ତେବେ ଜଏସଲମରେ ଦୀପାବଳି ଅବସରରେ ଯବାନମାନେ ଅନେକ ପ୍ରକାର କାର୍ଯ୍ୟକ୍ରମ କରିବାର ପ୍ରସ୍ତୁତି ଚାଲିଛି ତେଣୁ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ଏହି ଯବାନମାନଙ୍କୁ ବହୁତ ଅଧିକ ଆନନ୍ଦିତ କରିବା ସହ ସେମାନଙ୍କ ମନୋବଳ ବଢ଼ାଇବ।